জয় জগন্নাথ। মা তারিণীকে মুন্ডিয়া মারুচি। নরসিংহপুরা ব্লক র তের গোটি পঞ্চায়েত রু অতিথি বা বন্ধু মানুষ সংগ্রামী অভিবাদন জনাওছি। তাঁর উপস্থিতি পাই এবং মোর উচ্চ আবৃত্তি পাই তাঁর উপস্থিতি কেতে কাম করছি তা বোধহয় কই হব না, সেপাই কৃতজ্ঞতা প্রকাশ করছি। আজকের এই সভাটি টিকে ওলটা সভা ভাবা মতো লাগুক। ওড়িয়ারে আম ঘরে সমস্ত বাহাগর হুয়ে, বাহাগর পূর্ব নির্বন্ধ হুয়ে, এটি জানি যদি বাহাগর পরে যদি নির্বন্ধ তা হব ঘসিপুরা নির্বাচন মন্ডলী নয় করে নির্বাচন লড়া আসে সে প্রথমে এইভাবে সমস্ত একাঠি করে মতামত নিয়ে নির্বাচন কমিটি লড়া সে বিষয়ে আলোচনা করে এইভাবে সভামান নির্বাচন পূর্ব হওয়ার কথা নির্বাচন পূর্ব হওয়ার কথা বর্তমান নির্বাচন পরে হোক সেপাই কিন্তু বাহাগর পরে নির্বন্ধ হচ্ছে কিন্তু বাহাগর পরে নির্বন্ধ নেবার কিছু আপত্তি নেই। যে একাঠি অনেক যদি সেই বাহাগরের সে খুশি তাহলে নির্বন্ধ ভোজিটা বাহাগর ভোজিটা আহরি বেশি গোটিয়ে মিটিং করলে আমি অনেক গুড়িয়ে কাম করে পার। নির্বাচন আমি লড়লে সে লড়াই সর্বপ্রথম কাম হল যেতে ভোট পাইলে কেউ মানুষের সহযোগে ভোট পাইলে সে আমার সর্বনিম্ন কর্তব্য হল তা কৃতজ্ঞতা টিকি জনাইব। কৃতজ্ঞতা জনাইবা অন্য কৌশি পাত্র নথিলা কেবল এইভাবে গোটিয়ে ছোটিয়া সভা করি কিন্তু যেতবে আমার তারিখ ঠিক হোথায় ঠিক সেতবে পাগ তো কেতবে অন্য কৌশি অঘটন ঘটু থাকে সেপাই যদিও মু নির্বাচন পরে অনেক গুড়িয়ে অনুভূতি না কেবল তার এগার দিন তো তার দশকু আসবু পড়ি মু অত্যন্ত আনন্দিত যে মতে এগার দিন নিমন্ত্রণ পত্র মিলে ফোনে হোক কিংবা অন্য কাহে হোক খবরকাগজ লোক হিসাবে মোর সাংবাদিক বন্ধু মানুষ গোটে পরীক্ষা দিই তুমি ভাল সাংবাদিক কি খারাপ সাংবাদিক কেমি জাণব
ଆଜିକାଲିକା ତ ବହୁତ ରକମର ସାମ୍ବାଦିକ ଅଛନ୍ତି। ମୁଁ ତାକୁ କହିକି ତୁ ତୁମ ଅଞ୍ଚଳର ଗୋଟେ ପ୍ରେସ୍କୁ ଯିବୁ, ସେଇ ପ୍ରେସ୍ରେ ଗଙ୍ଗା କାର୍ଡ କେତେଟା ସେ ଛାପିଛି ତାକୁ ପଚାରିବୁ, ଏ ମାସରେ ତୁ କେତେଟା ଗଙ୍ଗା କାର୍ଡ ଛାପିଛୁ। ଆପଣମାନେ ଜାଣିଥିବେ ଆମେ 11 ଦିନ ଯୋଉ ନିମନ୍ତ୍ରଣ ଛାପୁ ଉପରେ ଦେଇ ଗଙ୍ଗା କାର୍ଡ ଛାପୁ, ଏବଂ ସେ କହିବ ମୁଁ 5ଟା ଛାପିଛି କି 7ଟା ଛାପିଛି। ଯଦି ତୁ 5ଟା ଯାକ ଗଙ୍ଗା କାର୍ଡ ପାଇଛୁ ତାହେଲେ ତୁ 100% ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛୁ। ସେ ଲୋକଟି ତତେ ତାର ବାପାଙ୍କର ବା ଜେଜେଙ୍କର ବା କାହାର ଏକାଦଶୀରେ ଉପସ୍ଥିତି ତୋର ସେ ଚାହୁଁଛି, କାରଣ ଆମର ଘରେ କିଛି ଅଘଟଣ ଘଟିଲେ ଆମେ ଆମର ପରିବାରର ଜ୍ଞାନକୁ ପ୍ରଥମେ ଜଣାଉ, ତାପରେ ଯେଉଁମାନଙ୍କୁ ଆମେ ସବୁଠାରୁ ବେଶି ଭଲ ପାଉ ସେଇମାନଙ୍କୁ ଜଣାଇବାକୁ ଚେଷ୍ଟା କରୁ। ମୁଁ ତ ଅଭିଭୂତ ଯେ ମୋତେ ମୁଁ ବରଂ ବିଭିନ୍ନ କାରଣରୁ ସବୁଠାରେ ଯୋଗ ଦେଇପାରି ନାହିଁ, କିନ୍ତୁ ମୋତେ ପ୍ରାୟ ଅଧିକାଂଶ ଜାଗାରୁ ଏଇଭଳି ନିମନ୍ତ୍ରଣ ପତ୍ର ଗୁଡ଼ିକ ମୋତେ ମିଳିଛି। ମୁଁ ସେଥିପାଇଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଛି, ଏବଂ ମୁଁ ଘସିପୁରାକୁ ଆସିକି ଭୁଲ କରିଛି କି ଠିକ କରିଛି ଏ ପ୍ରଶ୍ନ ଯେତେବେଳେ ନିଜକୁ ନିଜେ ପଚାରୁଛି ମୁଁ ଜୋରରେ ଠିକ କରିଛି ବୋଲି କହୁଛି। ଆଜି କେବଳ କୃତଜ୍ଞତା କରିବା ଫଳରେ ଆପଣମାନଙ୍କ ସହିତ କିଛି ମନର କଥା ମୁଁ ବାଣ୍ଟିବାକୁ ଆସିଛି, ଏବଂ ଏଥିରେ କୌଣସି ବାଧ୍ୟବାଧକତା କାହା ଉପରେ ନାହିଁ। ବର୍ତ୍ତମାନ ପ୍ରଥମ କଥା ହେଲା ମୋର ପ୍ରଥମ ମନର କଥାଟି ପ୍ରାୟ ଗୁଗୁଳ ଆରମ୍ଭ କରି ଅନ୍ୟ ସମସ୍ତେ ଉଣା ଅଧିକେ କହିଦେଇଛନ୍ତି ଯେ ମନର କଥାଟି କ'ଣ। ମୁଁ ନିର୍ବାଚନରେ ହାରି ନାହିଁ ଜିତିଛି, ଏ କଥାଟି ସମସ୍ତଙ୍କ ମନରେ ରହିବ। ମୋ ମୁଖମଣ୍ଡଳରେ କି ମୋର କାର୍ଯ୍ୟକ୍ରମରେ ମୋ ହାତ ଗୋଡ଼ରୁ ଯୋଉ କଥା ବାହାରୁଛି ସେଥିରେ କ'ଣ ଜଣାପଡ଼ୁଛି ମୁଁ ଗୋଟେ ହାରୁ ପାଟି ବୋଲି କହିପାରିବେନି। ମୁଁ ଯାହା ଥିଲି ନିର୍ବାଚନ ପୂର୍ବରୁ ପରେ ମଧ୍ୟ ବହୁତ ଭଲରେ ଅଛି, ପଛେ ଖରାପରେ ନାହିଁ। ମୋର ହାରିବା ଜିତିବା ବଡ଼ କଥା, ମୁଁ ଅନେକ ଥର ନିର୍ବାଚନ ଲଢ଼ିଛି। ମୋର ପ୍ରଥମ ନିର୍ବାଚନ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ମୁଁ ଲଢ଼ୁଛି, ସମସ୍ତେ ମୋତେ ଗତବେଳେ ହାରିବୁ ବୋଲି ଭାବୁଛୁ, କିନ୍ତୁ ମୁଁ ପ୍ରଥମ ନିର୍ବାଚନରେ ହାରିଥିଲେ ମଧ୍ୟ ବିଜୁ ପଟ୍ଟନାୟକ ମୋତେ ନିଜେ ଟେଲିଫୋନରେ ଜଣାଇଥିଲେ ଯେ ତୁ ମୋତେ ହରେଇ ଦେଇଥିଲୁ ବେ, ତୁ କ'ଣ ଯାହା ହେଲା ହେଲା ତୁ ଆସ ମୋ ସାଙ୍ଗରେ ଡିନର କରିବୁ ଆଜି। ମୁଁ ସେଥିପାଇଁ ବିଜୁ ପଟ୍ଟନାୟକଙ୍କୁ ଅଧିକ ସମ୍ମାନ କରେ, ସେ ଜିତିଛି ମଧ୍ୟ ମୋତେ ହାରିଛି ବୋଲି କେବେ ମଣୁନଥିଲେ, ବରଂ ଓଲଟା ମୋତେ ତାଙ୍କ ରାତ୍ରି ଭୋଜନକୁ ଡାକିଥିଲେ ଏବଂ କହିଲେ ତୁ ଯୋଉ ପାର୍ଟିରେ ଅଛୁ ସେଥିରେ ଭବିଷ୍ୟତ ନାହିଁ, ମୋ ସହିତ ଆସିଛି ଯୋଗ ଦେ। ମୁଁ ଯଦି ସେତେବେଳେ ଯୋଉ ଯୋଜନା ହେଇଥିଲା ବିଜୟ ମହାପାତ୍ରଙ୍କୁ ଫୋନ କରି ସେ କହିଥିଲେ ତୁମ ସହିତ ମୁଁ ଆଜି କଥା ହେଇଛି, ତୁମେ ସବୁ ବସି କେମିତି ଏକାଠି କାମ କରିବ ତାର ବ୍ୟବସ୍ଥା କର, କାରଣ ମୁଁ ବିଜୁ ପଟ୍ଟନାୟକଙ୍କୁ କହିଥିଲି ମୁଁ ସିନା ଆପଣଙ୍କୁ ସମ୍ମାନ ଆଣେ, କିନ୍ତୁ ଏ ଶ୍ରୀକାନ୍ତ ବାବୁ ଉମେଶ ବାବୁ ଓ ନଳିନୀ ବାବୁ ଏମାନେ କ'ଣ ମୋତେ ଗ୍ରହଣ କରିବେ, ମୋର ତ ଓଡ଼ିଶାର ସମସ୍ୟା ହେଲା ମୋତେ କେହି ଗ୍ରହଣ କରୁନାହାନ୍ତି, ଡରୁଛନ୍ତି କାହିଁକି ମୁଁ ବୁଝୁଛି, ଆଉ ମୁଁ କ'ଣ ଆପଣଙ୍କର ଯାଇକି ଅଫ୍ କରିବି ନା ଆଉ କ'ଣ କରିବି, ମୁଁ ଆପଣଙ୍କ ନେତୃତ୍ୱ ଦେବି। ପରବର୍ତ୍ତୀ ଏମାନେ ଯେଉଁମାନେ ଯଦି ଉତ୍ପାଦ କରିବେ ତାଙ୍କୁ ତ ବରଦାସ୍ତ କରିବା ଅବସ୍ଥାରେ ନାହିଁ, ସେଥିପାଇଁ କୌଣସି କୌଣସି କାରଣରୁ ସେ ପାରିଲା ନାହିଁ। ଯଦି ତାହା ହେଇଥାନ୍ତା ଜନତା ଦଳର ପ୍ରଥମ ପୃଷ୍ଠପୋଷକ ମୁଁ ହେଇଛି, କାରଣ ବିଜୁ ପଟ୍ଟନାୟକଙ୍କ ପରେ ବିଜୁ ଜନତା ତିଆରି ହେଇଥିଲା। ଅନେକ ଲୋକ ଓଡ଼ିଶାରେ ଅନେକ କଥା ଜାଣନ୍ତି, ମନେ ମନେ ଅନେକ କଥା ଭାବି ଚିନ୍ତା କରନ୍ତି, ମୁଁ ସେବାଟେ ଭବିଷ୍ୟପୁରାକୁ ମୁଁ ତା ପଛରେ ଯୋଉ ପ୍ରକାଶ ଭାଇ ପ୍ରକାଶ ଭାଇନା ସେ ଗୋଟିଏ କଥା କହୁଥିଲେ ଏଇ କଥାଟି ଯେ ଘସିପୁରାରୁ ମୋର ନିର୍ବାଚନ ଲଢ଼ିବାର କୌଣସି ଯୋଜନା ବି ନଥିଲା, ଘସିପୁରାରୁ ମୁଁ ନିର୍ବାଚନ ଲଢ଼ାଇ
এ অঞ্চলটি মোর বড় ভাই নিরঞ্জন পট্টনায়কর বহু দিনর পুরোনা রাজনৈতিক অঞ্চল মু সেই ভাই ভাই কলি নকরি ঘসিপুরা বিষয়ে মনে পড়ুছি নির্বাচন লড়িবা পূর্বরু কেবল থরুটিয়ে এ ভগবাবু হরিকা গোটে রজ উৎসব পালন করুলে বিজয় মহাপাত্র সহিত মু কেবল থরুটিয়ে আসিছিলি দীর্ঘ 25 বর্ষ ভিতরে তেণু মু ঘসিপুরা কু চিনে না ঘসিপুরা কু জানে না কোনসি লোক কু নেতা কু মধ্যে মু কিন্তু আ সমস্ত কথে উড়া অধিকে জানিছিলে ওড়িশার ইয়ে একমাত্র নির্বাচন মন্ডলী যে গোটিয়ে এভাবে লোক লড়ুচি যে সে কাহি চিনি না কিন্তু যেভাবে ঢঙ্গ আপন মানে চুহাকু চুহা আসি মতো অনুরোধ কলে যে আপন লড়ন্তু কেউ দল রু পছে লড়ন্তু আমি আপনার অছু আমি আপনার জিতেকি আনি আমার দল সহিত কিছু সম্পর্ক না যে আপনার টিকেট দৌছি যে আপনার লড়ছে লড়ু কংগ্রেস হু কি বিজেডি হু কি বিজেপি হু সমস্ত আপনার মিশিকি আপনার সমর্থন করি সত কৌছি এভাবে আগ্রহ এভাবে উৎকণ্ঠা এভাবে অসন্তোষ লা যে আমার ব্যবস্থা বিরুদ্ধে অন্য কেউ নির্বাচন মন্ডলী এভাবে আবেগ উদ্বেগ দেখি নি সেপাই কিছু পরিমাণে আমি তো নেতাবেলা লোক যেটি টিকি লোক বেশি হবে বেশি আগ্রহ দেখি টিকি প্রভাবিত হয়েছি এভাবে এক পরিস্থিতি যেতবে সমস্তে কে যে যে দলর টিকেট আনুচ্ছে আনতু আমি আপনার সমর্থন করি কংগ্রেসর লোক মানে কে অসন্তুষ্ট বিজেডি লোক মানে এবং বিজেপি র যে বন্ধু মানে করছিলে সেমানে মধ্যে কহিলে ঠিক এটি বেড়ে কন হেলা যা কি মতে আহরি বেশি বিব্রত কলা মনমোহন বাবু আসি মতে কহ আপন লড়ন্তু আম দলক আপন মার্গদর্শন মু সভাপতি হলে বিজেডি র বিজেপি র মনমোহন বাবু সেই তো লুচিকি রহিলা নাই সারা জানিগলা তেমন বিজেপি বোধে মতো টিকেট দেব বলে মনস্থ কলা সেপা বিজেপি র লোক মানে মধ্যে বহু উৎসাহিত হয়ে গেল এবং মতো টিকেট মিলব বলে একরকম ভাবিলি কিন্তু সে টিকেট রে লড়ি কি না নিষ্পতি নেই এই ভিতরে অনেক লোক আসি কহিলে আজ্ঞা আপনার যদি বিজেপি টিকেট লড়ুচ্ছি কিন্তু স্বাধীন লড়ন্তু না মোর মন লা মতো যে লোক মানে আসি লড়ুচ্ছেন সেমানে গোটিয়ে নির্দিষ্ট দলর নুহ সে পুরোনা কংগ্রেস বালা আছেন সেতিরে অত বিজেডি বালা আছেন সেতিরে বর্তমান র উৎসাহিত বিজেপি বালা মধ্যে আছেন তেণু গোটিয়ে বর্গর সমর্থনের বা টিকেটরে নির্বাচন লড়ি মো মনে মানে ভাবুছি যে স্বাধীন ভাবে লড়িলে কেমিতি হন কিন্তু স্বাধীন কথা শুনি এপরিকি মোর মানে যে কংগ্রেস রে অছন্তি বিজেডি রে অছন্তি সেমানে কলে না এ ভুল জমা করন্তু নাই কিন্তু একথা কহিদেবা পছে আমাকে জনাইবাকু চাহুছি অনেক সময় সাধারণ লোকঙ্ক মনরে কোন সাধারণ লোক কোন চাহুছন্তি এবং তাঙ্কর স্বার্থ কোটি অছি আমি নিজ স্বার্থকু দেখি তাঙ্ক আকলন হউ নাও মু যেতেবেলে ভিন্ন এক কারণরু বিজেপি টিকেটটি দিয়া যাবে কিছু লোক দল মধ্যে উদ্যম কলে সেতিকি বেড়ে মো উপরে মোর যে অসুবিধা কথা কুহযাউ মু
ନିଷ୍ପତ୍ତି ନେଲି ନାଇଁ, ଯେଉଁମାନେ ମୋତେ ଏତେ ଆଗ୍ରହ ରଖନ୍ତି ଦଳ ଟିକେଟ୍ ତମୂଳ ପଛେ ମୁଁ ନିଶ୍ଚିତ ଭାବରେ ନିଜେ ଲଢ଼ିବି। ଏବଂ ମୁଁ ନିଜେ ବର୍ତ୍ତମାନ ଧନ୍ୟବାଦ ଦେଉଛି ଯେ ମୁଁ କୌଣସି ଦଳୀୟ ଟିକେଟ୍ରେ ନ ଲଢ଼ି ସ୍ୱାଧୀନ ହେବା ଫଳରେ ଯେଉଁ ଫଳ ଫଳିଛି ତା ରାଜନୈତିକ ଚିତ୍ରକୁ ଅଧିକ ସ୍ତରୀ ଦେଇଛି। ଏ ଫଳକୁ ଯଦି ଆମେ ଶ୍ରଦ୍ଧା ସାରା ଓଡ଼ିଶାରେ ମଧ୍ୟ କେହି ଭାବିନଥିଲେ ଯେ ବିଜେଡି କ୍ଷମତାଚ୍ୟୁତ ହେବ ବୋଲି। ବିଜେପିର ବନ୍ଧୁମାନେ ମଧ୍ୟ ଭାବେ ସେମାନେ ଏତେ ସଂଖ୍ୟାରେ ଏମଏଲଏ ଯେତିକି ଅଛି ହେବେ ସମାନ ମେଣ୍ଟ ଚକରରେ ଥିଲେ, ବିଜେଡି ଆଉ ମେଣ୍ଟ ହିଁ ସରକାର ହବ ବୋଲି ଭାବିଥିଲେ। କିନ୍ତୁ ନିର୍ବାଚନର ଫଳ ଗୋଟିଏ ମାତ୍ର ସୂଚନା ଦେଲା, ସୂଚନାଟି କ'ଣ, ସମସ୍ତେ ଚାହୁଁଥିଲେ ପରିବର୍ତ୍ତନ। ଯେହେତୁ ବିଜେପି ଏକମାତ୍ର ଦଳ ଥିଲା ଯିଏକି ପରିବର୍ତ୍ତନ କରିପାରିବ, କେନ୍ଦ୍ରରେ ଅଛନ୍ତି କ୍ଷମତାରେ, ସେଇଥିପାଇଁ ସ୍ୱାଭାବିକ ଭାବରେ ପରିବର୍ତ୍ତନ ଯେଉଁମାନେ ଚାହୁଁଥିଲେ ସେମାନେ ବିଜେପିକୁ ସମର୍ଥନ କଲେ। ମୋର କହିବାର କଥା, ଆମେ ହିଁ ଏକମାତ୍ର ବ୍ୟକ୍ତି ଯିଏକି ଏ ପ୍ରକାର ମନୋବେଗ ଆବେଗର ପ୍ରତିନିଧିତ୍ୱ କରୁଥିଲା ସିନା, କିନ୍ତୁ ତାହା ତ ବିଜେପି ଜିତିଥାନ୍ତ, କିନ୍ତୁ ବିଜେପିର ସେତିକି ସଂଖ୍ୟକ ଭୋଟ ଏଠି ହେଇପାରିଲା। ମୁଁ ଯେତେବେଳେ ଦେଖିଲି ଯେ ଏ ମୁଁ କାହାକୁ ଚିହ୍ନି ନାହିଁ, ମୁଁ ଯଦି ଗୋଟିଏ ଲକ୍ଷ ଭୋଟକୁ ନଜରରେ ରଖି ଉଦ୍ୟମ କରିବି ତାହେଲେ ମୁଁ ଗୋଟିଏ ଲଢ଼େଇ କରିପାରିବି, ହୁଏତ ଅଳ୍ପ ଭୋଟରେ ଜିତି ଯାଇପାରେ ଏବଂ ଯଦି ଆପଣ ଭୋଟର ଫଳାଫଳ ଦେଖିବେ, ଆମେ ଯାହା ବୁବଲବାବୁ କହୁଥିଲେ ଆମେ 95,000 ଭୋଟ ପାଇଛୁ, ତାହା ଯଦି ପୁଣି ଚିହ୍ନର ଅସୁବିଧା ନଥାନ୍ତା ଆହୁରି ଅଧିକ ହେଇଥାନ୍ତା, ପଛେ କମ୍ ହେଇ ନଥାନ୍ତା। ଏବଂ ବିଜେପିର ଯେଉଁ MP ମହୋଦୟ ଛିଡ଼ା ହେଇଥିଲେ ତାଙ୍କ ଭୋଟକୁ ଜଣିଲେ ଆମ ଭୋଟ ଆଉ ତାଙ୍କ ଭୋଟ ପାଖାପାଖି ସମାନ, ତେଣୁ ମୋଟାମୋଟି ଭାବରେ ସାରା ଓଡ଼ିଶାରେ ଯେଉଁ MP ମାନେ ଜିତିଲେ ତାଙ୍କର ଭୋଟ ହାର ଯେତିକି ଆମର ମଧ୍ୟ ଘସପୁରରେ ଭୋଟ ହାର ସେତିକି। କେବଳ ଏ ଚିହ୍ନ ଦୋଷରୁ ଆମେ ଆମ ଭୋଟକୁ ହରେଇ ଦେଲେ, ସେଇଥିପାଇଁ ସଂଖ୍ୟା ଖେଳରେ ଆମେ ହାରିଗଲୁ। କିନ୍ତୁ ମୁଁ କେବେ ଭାବେ ନାହିଁ ଯେ ମୁଁ 67,000 ଭୋଟ ପାଇଛି ବୋଲି, ମୁଁ 95,000 ଭୋଟ ପାଇଛି ଏବଂ ଏ ଭୋଟଟି ପ୍ରତିନିଧିବାବୁ ପାଇଥିବା ଭୋଟ ଠାରୁ 15,000 ଅଧିକ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁମାନେ ମୋତେ ନିର୍ବାଚନରେ ସମର୍ଥନ କରିଥିଲେ, ଜିତିବେ ବୋଲି ଭାବିକି ସମର୍ଥନ କରିଥିଲେ କିମ୍ବା ପରିବର୍ତ୍ତନ କରିବା ପାଇଁ ସମର୍ଥନ କରିଥିଲେ, ଈଶ୍ୱର କିନ୍ତୁ ଅଲଗା ଚିନ୍ତା କଲେ। ଈଶ୍ୱର କ'ଣ ଚିନ୍ତା କଲେ, ପରିବର୍ତ୍ତନ କଥା ଯେ ସାରା ଓଡ଼ିଶା ଚାହୁଁଛି ସେଇଟାକୁ ଦରଖାସ୍ତ କରିଦିଆଯିବ। ଯଦି ସୌମ୍ୟବାବୁଙ୍କୁ ଜିତେଇ ଦିଆଯିବ ସେ ଆଉ ଇନ୍ଦ୍ର ମାନିବନି, କାରଣ ବର୍ତ୍ତମାନ ଯେମିତି ହାରିଗଲା ପରେ ଯେମିତି କହୁଛନ୍ତି, ସେ ଯଦି ଜିତିଥାନ୍ତେ ସେ କହିଥାନ୍ତେ ମୁଁ ତ 9 ଦିନ ଯାଇ 90,000 ଭୋଟ ପାଇଲି, ମୁଁ ଯଦି ସେଇଠି ଡେରା କରି ବସିବି ଏଇଠି ଭୋଟ ପାଇବେ ନାହିଁ, ଏ ଅହଙ୍କାର ପାଇଁ ତାକୁ ଅପେକ୍ଷା କରିବାକୁ ଦିଅ। କେତେ ତ ହାରିକି 9-10 ଦିନର କଥା, ପ୍ରଭୁ ଯଦି ଘସିପୁରାକୁ ଭଲ ପାଉଛି ଆଉ ଘସିପୁରାରେ ରାଜେନ୍ଦ୍ରକୁ ଚାହୁଁଛି ତା କଥା ଆରପାଳି ବୁଝିବା, ଏହି ଅହଙ୍କାରକୁ ଭାଙ୍ଗିବା ପାଇଁ ମୋ ବିଚାରେ ଈଶ୍ୱର କହିଲେ ସାରା ଓଡ଼ିଶାବାସୀ ଇତ୍ୟଗ୍ରସ୍ତ ବିଜେଡି ବରଖାସ୍ତ କରିବା ପାଇଁ, ବିଜେଡିରୁ ମୁକ୍ତି ପାଇବା ପାଇଁ ସେଇ କଥାକୁ ତଥାସ୍ତ କଲେ, ଆଉ ଘସିପୁରରେ ମଧ୍ୟ ଯେଉଁ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ ସେମାନେ କହୁଥିଲେ ତାକୁ ଟିକେ ବିଳମ୍ବିତ କଲେ ଭୋଟ ତାରିଖ ଟିକେ ଘୁଞ୍ଚିଗଲା। ବନ୍ଧୁ, ଏଠି ଆମେ ନିଜକୁ ହାରିବା ପାର୍ଟିର ଲୋକ ବୋଲି ଭାବିବା ନାହିଁ, ଆମର ତ ପାର୍ଟି ହିଁ ନାହିଁ, ଆମେ ଲୋକ। ପ୍ରଥମ କଥାଟି ଆପଣ କହିଦେବାକୁ ଚାହେଁ, ଯୋଉ କଥା ଗୁଣକାନ୍ତ ବାବୁ ପ୍ରଥମେ ଆରମ୍ଭ କରିଥିଲେ, ସୌମ୍ୟବାବୁଙ୍କ ଗତି କୁଆଡେ ପରୋକ୍ଷରେ ପଚାରିଲେ କୁଆଡେ ଯିବେ, କୋଉ ଦଳ ଯିବେ, ଏଇ କଥା ତାଙ୍କ ମନରେ ନିଶ୍ଚୟ ଥିବ। କଣ ସବୁ ଏମିତି ସ୍ୱାଧୀନ ରହିବେ, ଶୋଇବାରେ ଅନେକ ଭଲ ଅଛି ଅନେକ ମନ୍ଦ ମଧ୍ୟ, ଆମେ ସ୍ୱାଧୀନ ନଥିଲେ ଗଣ୍ଡଗୋଳ ହେଇ ନଥାନ୍ତା,
କିନ୍ତୁ ମୁଁ ଯେହେତୁ ବୋଲି ଆସୁଛି ମୋ ପାଇଁ ଭିନ୍ନ ପ୍ରଶ୍ନ, ଆପଣମାନେ ମଧ୍ୟ ଭିନ୍ନ ଏକ ପ୍ରଶ୍ନ, ଲକ୍ଷ୍ୟ ଅଲଗା। ଦଳ ମତ ନିର୍ବିଶେଷରେ ସମସ୍ତେ ସମର୍ଥନ ଦେଇଛନ୍ତି ତ୍ରିପୁର ମାଟିର ଲୋକମାନେ। ଯଦି ମୁଁ ପ୍ରଶ୍ନ ପଚାରିବି ଆପଣ କୁହନ୍ତୁ ପାର୍ଟି ବଡ଼ ନା ପାର୍ଟି ବଡ଼, ଏ ପ୍ରଶ୍ନର ଉତ୍ତର ଅଧିକାଂଶ ଲୋକମାନେ କହିବେ ପାର୍ଟି ବଡ଼ ବୋଲି ଅନେକ ଲୋକ ଭାବିବେ। ମୋ ବିଚାରରେ ପାର୍ଟି ବୁଝିଲା ପାର୍ଟି ବଡ଼ ନୁହେଁ। ତେଣୁ ମୁଁ ଆପଣଙ୍କ ଅନୁମତି ନ ମିଳିଲା ପର୍ଯ୍ୟନ୍ତ କୌଣସି ଯୋଗ ଦେବା ପାଇଁ ଯାଉନାହିଁ। ଏ କଥା ଆପଣଙ୍କୁ ଯଦିଓ ସବୁ ଦଳ ବିଜେପି ଛଡା ବିଜେଡି ଛଡା କିନ୍ତୁ ଅନୁରୋଧ ଆସୁଛି ଆପଣ କାହିଁକି ଏଠୁକି ଆସୁଛନ୍ତି, ଆସନ୍ତୁ ମିଶି ଓଡ଼ିଶା ପାଇଁ କରିବେ ଏକୁଟିଆ କାମ କରି ଦେଖାଇ ବିଶ୍ୱାସ କରେ ସେଥିପାଇଁ ସେମାନେ ଚିନ୍ତା କରିବା। କିନ୍ତୁ ମନେ ରଖିଥାନ୍ତୁ ଆପଣଙ୍କର ଯଦି ସଂଗଠନ ଥିବ ପଛରେ ଯଦି ଲୋକମାନେ ଥିବେ ଦଳ ଆପଣଙ୍କୁ ଗୋଡ଼େଇବ, ଆପଣ ପଛରେ ଗୋଡ଼େଇବାର ଆବଶ୍ୟକତା ଇଞ୍ଜିନିୟରିଂ କଲେଜରେ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ସବୁ କୁହେ ତୁମେ ଯଦି ଭଲ ଇଞ୍ଜିନିୟର ହବ ତୁମକୁ ଚାକିରି ପଛରେ ଗୋଡ଼େଇବାକୁ ନାହିଁ, ଚାକିରି ତୁମ ପଛରେ ଗୋଡ଼େଇବ। ଏଇଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁ। ଆପଣମାନେ ଜାଣନ୍ତି ଜୀବନର ଶେଷ ସମୟ ମୁଁ ଘସିପୁରାରେ ପ୍ରବେଶ, ୟା ପରେ ହୁଏତ ଆଉ ଅନ୍ୟ କୌଣସି ଅଞ୍ଚଳକୁ ଯିବାର ସମ୍ଭାବନା ନାହିଁ। ମୁଁ ମୋର ଶେଷ ଦିନ ଏଇ ଘସିପୁରାରୁ ଲଢ଼ିବି। ଯଦି ଆପଣମାନଙ୍କର ସମର୍ଥନ ଏଥର ମିଳିଛି ସମର୍ଥନ ଆମର ବଜାୟ ରହେ ଆମେ ହିଁ ହରାଇ ପାରିବେ। କିନ୍ତୁ ଭିତରୁ ଅନେକ ଲୋକ ମତାନ୍ତରଭାବେ ଆସି କହୁଛନ୍ତି ଚାଲନ୍ତୁ ବିଜେପିରେ ମିଶିଯିବା, ଅଛି କ୍ଷମତା ଅଛି, ସେଥିପାଇଁ ଭାବରେ ତାଙ୍କର ମନର କଥା ମୁଁ ବୁଝିପାରୁଛି। କାରଣ ଘସିପୁରକୁ ମୁଁ ଦେଖିଛି ଦିଟା ନଥିଲେ ତୁମେ ଏଠି ତିଷ୍ଠି ପାରିବନି ଭାବୁଛି। ଗୋଟିଏ ହେଲା ବାହୁବଳ ହେଲା ଧନ ବଳ, ମୁଁ କିନ୍ତୁ ଅନ୍ୟ ଏକ ବିଶ୍ୱାସ କରେ ମୋର ଭାଇ ଜନବଳ ଦେଲେ ପଡ଼ିଯିବି। ମନୋବଳ ବିରୁଦ୍ଧରେ ଲଢ଼ିବାକୁ ହେଲେ ମନୋବଳ ମନର ବିଶ୍ୱାସ ତୁମର ଥିବ, ତୁମଙ୍କର ମନରେ ବଳ ଅଛି, ମାନେ ମତେ ବିଶ୍ୱାସ କରୁଛନ୍ତି। ଯେଉଁମାନେ ଭାବୁଛନ୍ତି ଯେ ମନୋବଳ ବାହୁବଳ ନୁହେଁ, ଜଣେ ଭସିପୁରଙ୍କର ଅଭ୍ୟାସ ବାହୁବଳରେ ହେଇଯାଇଛି। ମୋର ଏକଥା ପ୍ରଥମ ଦିନରୁ ମୁଁ କହିଥିଲି, ମୋର ପ୍ରଶ୍ନ ହେଲା ଯେ ଘସିପୁରାରୁ ଭୟ କରିବି, ଆପଣମାନେ ନିଶ୍ଚୟ ବିଶ୍ୱାସ ଯେ କିଛି ପରିମାଣରେ ଆମର ଘସିପୁରାରେ ଆଉ ଭୟ ନାହିଁ। ଲୋକଟି କଥାରେ ଘରୁ ବାହାରୁ ନଥିଲେ, ନିଜରେ ଭୋଟ ଦେବାକୁ ଯାଉନଥିଲେ, ଯୋଉ ବନ୍ଧୁ କହୁଥିଲେ ମତେ ସେଇଦିନ ଆନନ୍ଦ ଲାଗିଲା। ଦିନ ଜଣେ ଆଙ୍ଗୁଳି ଦେଖେଇ ମୋତେ ଦେଖେଇ କହିଲା 25 ବର୍ଷ ପରେ ଭୋଟ ଦେବାର ଅଧିକାର, ଏହାକୁ ବଡ ସଫଳତା ଆଉ କଣ। ଏବେ ମଧ୍ୟ କହୁଛି ଆମର କ୍ଷମତା ନାହିଁ କିନ୍ତୁ ଆମେ ଏହାକୁ ଏଠି ବରଦାସ୍ତ କରିବା ନାହିଁ। କିଏ ବାହୁବଳ ଦେବବଳ ଦେଖେଇ ବା କ୍ଷମତାକୁ କିଛି ଲୁଟ୍ କରିନେବାକୁ ଯାଉ କିଛି ବଞ୍ଚିତ କରିବାକୁ ଚାହୁଁଛି ତା ବିରୁଦ୍ଧରେ ସଂଗ୍ରାମ କରିବା ମୁଁ ଏକୁଟିଆ ହେଲେ ବି ଯଥେଷ୍ଟ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣମାନେ ଯଦି ଭାବୁଛନ୍ତି ଯେ କେବଳ ଗୋଟିଏ ଛୋଟିଆ ଅସୁବିଧା କଥା ଉଠେଇବାରୁ ସାରା ଓଡ଼ିଶାରେ ଗୋଟିଏ ପରିବର୍ତ୍ତନ ହେଲା, ତାହେଲେ ଘସିପୁରାରେ କଣ ଆମେ ପରିବର୍ତ୍ତନ ବିନା କ୍ଷମତାରେ କରିପାରିବା ନାହିଁ? ନିଶ୍ଚୟ କରିପାରିବା। ସେଥିପାଇଁ ଫାଇନାଲ ପରୀକ୍ଷାରେ ତ ଜିତିବା, ଫାଇନାଲ ପରୀକ୍ଷା ପୂର୍ବରୁ ଟେଷ୍ଟ ପିଟେଷ୍ଟ ପରୀକ୍ଷା ଅଛି। ଟେଷ୍ଟ ପିଟେଷ୍ଟ ପରୀକ୍ଷାରେ ପାସ୍ ନ କଲେ ଭର୍ତ୍ତି ପରୀକ୍ଷାକୁ ତୁମେ ଯାଇପାରିବ ନାହିଁ। ତେଣୁ ଆମ ପାଇଁ ଟେଷ୍ଟ ପରୀକ୍ଷା ହେଲା ଆସନ୍ତା ପଞ୍ଚାୟତ ନିର୍ବାଚନ, ଆସନ୍ତା ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ କି ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ଦଳୀୟ ଚିହ୍ନରେ ପଞ୍ଚାୟତ ନିର୍ବାଚନ ହୁଏ ନାହିଁ। ତେଣୁ ଆମେ ଯଦି ପ୍ରକୃତରେ ଯେଉଁମାନେ ଘସିପୁରାକୁ ଭଲ ପାଉଛେ, ଯଦି ମତେ ଭଲ ପାଉଛ, ଯଦି ମୋ ହାରିଯିବା ଫଳରେ ଟିକେ ଦୁଃଖିତ ଅଛ ଏବଂ ଏହାର ଗୋଟେ ପ୍ରତିବାଦ ବା ପ୍ରତିକାର ଚାହୁଁଛ, ତାହେଲେ ପ୍ରଥମ ପରୀକ୍ଷାରେ ପାସ୍ କରିବା ପାଇଁ ମୁଁ ତୁମ ସମସ୍ତଙ୍କୁ ଆହ୍ୱାନ କରୁଛି। ଆମେ ଯେଉଁମାନେ ଏକ ହେବା, ଯେଉଁମାନେ ମୋ ନାଁରେ ଏକ ହେବା ପାଇଁ ଚାହୁଁଛ, ମୁଁ କୌଣସି ଦଳକୁ ଯିବି ନାହିଁ।
କିନ୍ତୁ ଟିକଟ ପାଇଁ ତୁମେ ନଟର ପଟର ମଧ୍ୟ ଦଳ ମନରେ ହବ ନାହିଁ। ତୁମେ ମୋ ସାଙ୍ଗରେ ଯଦି ରହିବ ଆସନ୍ତା ପଞ୍ଚାୟତ ନିର୍ବାଚନରେ ସେ ପୁରୁଣା କଂଗ୍ରେସ ବନ୍ଧୁ ହଉ କି ପୁରୁଣା ବିଜେଡି ଅସନ୍ତୁଷ୍ଟ ବନ୍ଧୁ ହଉ କିମ୍ବା ଆମର ବିଜେପି ବନ୍ଧୁ ହୁଅନ୍ତୁ, ସମସ୍ତଙ୍କୁ ସମାନ ବିଚାର କରି ସମସ୍ତଙ୍କୁ ନ୍ୟାୟ ଦେଇ ଆମେ ଗୋଟିଏ ଗୋଟିଏ ପ୍ରାର୍ଥୀ ଆମ ଅନୁଷ୍ଠାନ ତରଫରୁ ପ୍ରତି ପଞ୍ଚାୟତରେ ଯଦି ଛିଡ଼ା କରିବା ଆମକୁ ହରେଇବେ। ଆମେ ଯଦି ଲକ୍ଷେ ଭୋଟ ପାଇଛେ ସେଇ ଲକ୍ଷେ ଭୋଟର ଯଦି ଆମ ପଞ୍ଚାୟତର ପ୍ରାର୍ଥୀମାନଙ୍କୁ ସମିତି ପାଇଁ ଆଉ ସରପଞ୍ଚ ପାଇଁ ଭୋଟ ଦେବେ ତାହେଲେ ଆମେ ଯିବା ନା ହାରିବା। ଏ ପରୀକ୍ଷାରେ ପାସ୍ କଲେ ସେଣ୍ଟର ପରୀକ୍ଷାରେ ଆମର ଆଉ ବିଶେଷ ପଢ଼ିବା ଦରକାର ନାହିଁ, କପି ଫପି କରିବାର ଆବଶ୍ୟକତା ନାହିଁ କି ଧରାଧରି କରିବାର ଆବଶ୍ୟକତା ନାହିଁ। ସେଥିପାଇଁ ଆଜି ଏହାକୁ ମୁଁ ଯୋଉ ବାହାଘରର ଯୋଉ କହିଥିଲି ନିର୍ବନ୍ଧ ହେଲା ପରେ ଆଉ ବାହାଘର ହେଲା, ତ ପଞ୍ଚାୟତ ନିର୍ବାଚନରେ ଆମର ଯୋଉ ସାନ ଭାଇର ବାହାଘର ପାଇଁ ଆଜି ଇଏ ନିର୍ବନ୍ଧ ସଭା ବୋଲି ଭାବୁଛି। ଏଥର ସିଧା ହେଲେ ଆଜି ହେଲା ନିର୍ବନ୍ଧ ପଞ୍ଚାୟତ ପାଇଁ ଆମର 27 ମସିହାରେ ଯୋଉ ସଭା ହବ ଯୋଉ ନିର୍ବାଚନ ହବ ସେଥିରେ ଆମକୁ ବିଜୟ ଲାଭ କରିବାକୁ ପଡିବ। ବନ୍ଧୁଗଣ, ଆମେ ସବୁ ଅଧ୍ୟାପକ ଲୋକ ମାଇକ୍ ଧରିଲେ ଲୋକମାନେ ଚୁପଚାପ ଶୁଣିଲେ ଲମ୍ବା ଭାଷଣ ଦଉ, କିନ୍ତୁ ମୁଁ ଦେଖୁଛି କିଛି ଲମ୍ବା ଭାଷଣ ଶୁଣିବାର କାହାର ଅଭ୍ୟାସ ବା କିମ୍ବା ମୁଁ କିନ୍ତୁ ସେଥିପାଇଁ ଆପଣଙ୍କୁ ଚୁମ୍ବକରେ ସମସ୍ତଙ୍କୁ କୃତଜ୍ଞତା ଜଣାଇ ଗୋଟିଏ କଥା କହିବାକୁ ଚାହୁଁଛି। ଘଷିପୁରାରେ ଆଉ ଗୋଟିଏ ଲକ୍ଷଣ ଦେଖିଛି, ଏଠି ସମସ୍ତେ ସବୁ ଚକବାଲା, ଯାହାକୁ ପଚାରିବ କିଏ ଦ୍ୱିଚକିଆ ମୋଟର ସାଇକେଲ, ଏଠି ସାଇକେଲ କାର ନାହିଁ, କିଏ ତିନିଚକିଆ ଯାହାକି ଆମର ଚିହ୍ନ ଥିଲା ଚାରିଚକିଆ, ତାପରେ 10 ଚକିଆ 12 ଚକିଆ 14 ଚକିଆ 16 ଚକିଆ 16 ଚକିଆ କହିବାର ତାତ୍ପର୍ଯ୍ୟ ହେଲା, କହିବାର ତାତ୍ପର୍ଯ୍ୟ ହେଲା ଏଠି ସମସ୍ତେ ଏଇ ଟ୍ରାନ୍ସପୋର୍ଟେସନ ବିଜନେସରେ ଅଛନ୍ତି। ସେଇ ବିଜନେସଟି ଆସିଛି କୋଉଠୁ? ଏଇ କେନ୍ଦୁଝର ମାଟି ତଳେ ଯାହା ସବୁ ଅଛି ତାକୁ ଖୋଳିକି କିଛି ଲୋକ ବେପାର କରି ଓଡ଼ିଶା ବାହାରକୁ ନେଇଯାଉଛନ୍ତି। କେହି କେବେ ଚିନ୍ତା କରୁନାହିଁ ମାଟି ତଳେ ଖୋଳୁ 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 ଯେତେବେଳେ ସବୁ ଲୁହା ପଥର ସରିଯିବ ସେତେବେଳେ ଆମର ଏ 6 ଚକିଆ ଗାଡ଼ି ଗୁଡ଼ିକ କଣ ବୋହିବ କଣ କରିବ, ଏ ବିଷୟରେ ନୂଆ ପିଢ଼ିର ଯୁବକମାନଙ୍କୁ ଚିନ୍ତା କରିବାକୁ ପଡିବ। ତେଣୁ କହିବାର ତାତ୍ପର୍ଯ୍ୟ ହେଲା ଘଷିପୁରାର ଯୁବକ ବନ୍ଧୁମାନଙ୍କ ପାଇଁ ଗୋଟିଏ ବିକଳ୍ପ ନିଯୁକ୍ତିର ବ୍ୟବସ୍ଥା କରିବା ପାଇଁ ଯେଉଁମାନେ ବୁଦ୍ଧିଜୀବୀ ମାନେ ଅଛନ୍ତି, ଖଣି ଖାଦାନ କଥା ସିନା ଏବେ ଉଠିଲା, ଯଦି ଖଣି ଖାଦାନର ବେପାର ଚାଲିବ ନାହିଁ ତାହେଲେ କୋଉ ବେପାର ଚାଲିବ? ଆମର ଯୁବକମାନେ ଯେଉଁମାନେ ଘୁଡ଼ୁଘୁଡ଼ୁ ଘୁଡ଼ୁଘୁଡ଼ୁ କରି ରୟାଲ ଏନଫିଲ୍ଡ ମଟରସାଇକେଲ ଗୁଡ଼ିକ ଚଲାଉଛନ୍ତି, ରାଜନେତାଙ୍କ ପାଇଁ ରାଲି କରୁଛନ୍ତି, ସେମାନଙ୍କର ଅବସ୍ଥା କଣ ହବ? ମୁଁ ଏ ମଟରସାଇକେଲକୁ ଦେଖିଲେ ସବୁ ଦଳର ନେତାମାନଙ୍କୁ ଯୁବକମାନଙ୍କୁ ଗୋଟିଏ କଥା କହେ, ସମସ୍ତେ ଭାବନ୍ତି ଯାହା କହିଥିଲି ଧନବଳ ନଥିଲେ ରାଜନୀତି ହବ ନାହିଁ। ଯିଏ ଟିକଟ ଚାହୁଁଛି ପ୍ରଥମେ ପ୍ରଶ୍ନ କରାହଉଛି କେତେ ଟଙ୍କା ଖର୍ଚ୍ଚ କରିପାରିବି, ଯାହା ପାଖରେ ପଇସା ଅଛି ନା ନାହିଁ, ପଇସା ନାହିଁ ଯଦି ଆସୁଛି କୁଆଡ଼େ ରାଜନୀତି କରିବ? ଓଡ଼ିଶାରେ ଗୋଟେ ଧାରଣା ସୃଷ୍ଟି କରିଛନ୍ତି ନବୀନ ବାବୁ 25 ବର୍ଷ ଭିତରେ ଯେ ରାଜନୀତି କରିବାକୁ ହେଲେ କଞ୍ଚା ପଇସା ଦରକାର, କଞ୍ଚା ପଇସା ନଥିଲେ ରାଜନୀତି କରିହେବ ନାହିଁ। ଆପଣମାନେ ଯେଉଁମାନେ ପୁରୁଣା ନେତା, କାରଣ ମୁଁ ବହୁ ପୂର୍ବରୁ ଏଥିରେ ଅଛି, ମୁଁ ଅନୁଭବ କରିଛି, ମୋର ପ୍ରଥମ ନିର୍ବାଚନ ମୁଁ ବିଜୁ ପଟ୍ଟନାୟକ ସହିତ ଯେତେବେଳେ ଲଢ଼ୁଥିଲି ସେତେବେଳେ ଗୋଟିଏ MLA 1995 କଥା କହୁଛି, ଗୋଟିଏ MLA ଭାବୁଥିଲା ଯଦି 2 ଲକ୍ଷ ଟଙ୍କା ହୁଏ ତାହେଲେ ସେ ନିର୍ବାଚନଟି ଲଢ଼ିପାରିବ, ସମ୍ମାନ ସହିତ ଲଢ଼ିପାରିବ। ମୁଁ ଯେହେତୁ ବିଜୁ ପଟ୍ଟନାୟକ ସହିତ ଲଢ଼ୁଛି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ମୋତେ ସେ କହିଲେ ଆମର ଶୁଭେଚ୍ଛୁମାନେ 10 ଲକ୍ଷ ଟଙ୍କା ମିନିମମ୍ ନହେଲେ ଆପଣ ନିର୍ବାଚନ ଲଢ଼ିବା ପାରିବା ସମ୍ଭବ ନୁହେଁ। ସେତେବେଳେ ଆମକୁ 10 ଲକ୍ଷ ଟଙ୍କା ଚିନ୍ତା କରିବାକୁ ବହୁତ କଷ୍ଟ ଲାଗୁଥିଲା,
ତାହାର ସମ୍ବଳ 10 ଲକ୍ଷ ଟଙ୍କାର ମୁଣ୍ଡ ସେତେବେଳେ ବହୁତ କମ୍ ଲୋକ ଥିବେ, ବିବଳ ବାବୁ ବି ବିଶ୍ୱାସ କରୁନଥିବେ, ସେମାନେ ସତ କହୁଛନ୍ତି 10 ଲକ୍ଷ ଟଙ୍କାରେ କଣ କିଛି ହବ? ଆଜିକାଲି ଯେତେବେଳେ ଶୁଣୁଛି ଗୋଟେ ସରପଞ୍ଚ କେତେ କଲୁକରେ, ତାହେଲେ ଆମର 35 ଲକ୍ଷ 40 ଲକ୍ଷ ମାନେ ସରପଞ୍ଚ କି 40 ଲକ୍ଷ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ସମସ୍ତେ ଧରିନେଲେଣି ଯେ ଟଙ୍କା ନଥିଲେ ରାଜନୀତି ହବ ନାହିଁ। ଏଭଳି ମାନସିକତାରେ ସମସ୍ତେ ଟଙ୍କା ପଛରେ ଗୋଡ଼େଇବାଟା ସ୍ୱାଭାବିକ ହେଇଛି, ଏବଂ ଯୋଉ ଦଳ ପାଖରେ ବେଶୀ ଟଙ୍କା ସେଇ ଟଙ୍କା ଜିତିବ ବୋଲି ସମସ୍ତେ ଧରି ନେଇଛନ୍ତି। ଏବଂ ବିଜେଡିର ଯଦି ଆଜି ପତନ ଘଟିଛି ନିର୍ବାଚନ ଦୃଷ୍ଟିରୁ, ଆପଣମାନେ ଭାବି ନିଅନ୍ତୁ କାହିଁକି ଘଟିଛି। ଏହି ଆତ୍ମବିଶ୍ୱାସ, ଆତ୍ମବିଶ୍ୱାସ ଯେ ଆମେ କେତେ ଟଙ୍କା ଖର୍ଚ୍ଚ କରିପାରିବା, ଆମର ପ୍ରତିଦ୍ୱନ୍ଦ୍ୱୀମାନେ ସେତିକି ଖର୍ଚ୍ଚ କରିପାରିବେ ନାହିଁ, ସେଇଥିପାଇଁ ସେମାନଙ୍କର ଏ ଅଧମତନ ହେଲା। କିନ୍ତୁ ଆଜି ପ୍ରମାଣିତ ହେଲା ଟଙ୍କା ଏକମାତ୍ର ନିର୍ଦ୍ଧାରଣ ବା ନିର୍ଣ୍ଣାୟକ ତତ୍ତ୍ୱ ନୁହେଁ। ମୁଁ ଯେହେତୁ ବିଜୁ ପଟ୍ଟନାୟକ କଥା କହୁଥିଲି, ଆପଣମାନେ ଟିକେ ଏକଥା ଶୁଣି ରଖନ୍ତୁ। ଏକଥାକୁ ମୁଁ ଖବରକାଗଜରେ ଗୋଟିଏ ଦେଖିଥିଲି ସେତେବେଳେ, 10 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି, ଟିକେ ବିଜୁ ପଟ୍ଟନାୟକଙ୍କ ସହିତ ଲଢ଼ିବି। ମୁଁ ଜଗନ୍ନାଥଙ୍କୁ ଟିକେ ଭଲ ପାଏ, ଅନ୍ୟମାନଙ୍କ ଭଳି ଦେଖେଇ ହୁଏ ନାହିଁ, ପାଣ୍ଡିଆନ ବାବୁଙ୍କ ଭଳି ମୁଁ ଦେଖେଇକି ବ୍ୟବହାର କରିବାକୁ ଚାହେଁ ନାହିଁ, ମୁଁ ଜଗନ୍ନାଥଙ୍କର ସହିତ ଭଲ ପାଏ। ମୁଁ ସେଇଦିନ ଅତ୍ୟନ୍ତ ଚିନ୍ତାରେ ରହି ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ମୋତେ ରକ୍ଷା କର, ମୋ କାଗଜ ତ ବର୍ତ୍ତମାନ ବେପାରରେ ଏତେ ଭଲ କରୁନାହିଁ, ମୁଁ 10 ଲକ୍ଷ ଟଙ୍କା କେଉଁଠୁ ଆଣିବି ଯେ ବିଜୁ ପଟ୍ଟନାୟକ ସହିତ ଲଢ଼ି ଲୋକମାନେ କେହି ବିଶ୍ୱାସ କରିବେ ନାହିଁ। ଯେ ସେଦିନ ମୋ ନିଦ ଭାଙ୍ଗିଲା ଜଣଙ୍କ ଟେଲିଫୋନ୍ କଲ୍, 8ଟା ବାଜି ଯାଇଥିଲା। ସୌମ୍ୟ ବାବୁ ଆପଣ କଣ ଉଠିନାହାନ୍ତି କି? ଆପଣଙ୍କ ଘର ଆଗରେ କଣ ଏତେ ଭିଡ଼? ତା ପୂର୍ବ ଦିନ ଘୋଷଣା ହେଇଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଜେପି ତରଫରୁ ଲଢ଼ିବେ। ମୁଁ ହଠାତ୍ ଝରକା ଖୋଲି ଦେଖିଲା ବେଳକୁ ସତକୁ ସତ 500-700 ଲୋକ ଯେମିତି ମରିଗଲେ କାହାକୁ ଶୋଖୁଛି। ଟେଲିଫୋନ୍ ବାଲାଟି ପଚାରିଲା, ଆପଣଙ୍କ ଘରେ କ'ଣ କିଏ ମରିମରା? ଏତେ ଲୋକ କାହିଁକି ଭିଡ଼ ହେଇଛନ୍ତି ସକାଳୁ ସକାଳୁ? ମୁଁ ଯେତେବେଳେ ମୁଁ ସମସ୍ତଙ୍କୁ ଭିତରକୁ ଆଣିକି ଜଣ ଜଣ କରି ଦେଖିଲି, ଆପଣମାନଙ୍କ ଭିତରୁ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ ବିଜେପି ବାଲା ନିଶ୍ଚୟ ବିଶ୍ୱାସ କରିବେ, କାରଣ ତାର ପ୍ରମାଣ ତାଙ୍କ ପାଖରେ ଅଛି। କ'ଣ ଦେଖିଲି? ସମସ୍ତଙ୍କ ହାତରେ ଯାତ୍ରା ପାର୍ଟିର ଡାଇରେକ୍ଟର କହିଲା ଭଳି ଗୋଟିଏ ଗୋଟିଏ ଛୋଟିଆ ଲଫାପା ଥିଲା, ଗୋଟିଏ ଗୋଟିଏ ଛୋଟିଆ ଲଫାପା। ମୁଁ ତାକୁ ଯେତେବେଳେ ଦେଖୁଛି ଲଫାପା, ଖୋଲିଲା ବେଳକୁ 1000 ଟଙ୍କା ଅଛି। ବ୍ୟକ୍ତି କ'ଣ କହୁଛନ୍ତି? ମୁଁ ଆଜ୍ଞା ସରକାରୀ କର୍ମଚାରୀ, ମୁଁ ତ ଖୋଲାଖୋଲି ଆପଣଙ୍କୁ ସମର୍ଥନ କରିପାରିବି ନାହିଁ, ଏଇଟା ରଖିଥାନ୍ତୁ, ଆପଣଙ୍କ କାମରେ ଲାଗିବ। ଯେତେ ଲୋକ ଥିଲେ 500-600, ମୋତେ ଯେପରି ଈଶ୍ୱରଙ୍କର ଆଦେଶରେ ସମସ୍ତଙ୍କ ହାତରେ ଧଳା ଲଫାପା ଦେଖି ମୁଁ ଅତ୍ୟନ୍ତ ଆତଙ୍କିତ ହେଲି। 1000, 2000, 1000, 2000 ଜଟଣୀରୁ ଶେଷ ବେଳକୁ ପ୍ରାୟ 12 କେତେ ବାଜିଗଲା, 4 ଘଣ୍ଟା କାଳ ଚାଲିଲା ଦଶଣୀ। ଗୋଟିଏ ମାରୱାଡ଼ି ଭଦ୍ରଲୋକ ଆସିଥିଲେ, ତାଙ୍କ ଲଫାପା ଭିତରେ 5000 ଟଙ୍କା ଥିଲା। ଆଜିକାଲି ଏ ଟଙ୍କାର କିଛି ମୂଲ୍ୟ ନାହିଁ, କିନ୍ତୁ ସେତେବେଳେ ମୁଁ ଯେତେବେଳେ ସବୁକୁ ସେତେବେଳେ ଗୋଟେ ଶ୍ରୀରାମ ଗାମୁଛା ମୁଁ ପକାଉଥିଲି, ସବୁ ଲଫାପାର ଟଙ୍କାକୁ ଯେତେବେଳେ ମୁଁ ଗଣିଲି ଏକାଠି କଲି, କେତେ ଟଙ୍କା ହେଲା ଜାଣିଛନ୍ତି? କିଏ ବିଶ୍ୱାସ କରିବେ ନାହିଁ, 9,90,000 ଟଙ୍କା। ମୁଁ ଗତ ରାତିରେ ଜଗନ୍ନାଥଙ୍କୁ ଡାକି ଶୋଇବି ଯେ ମୋତେ 10 ଲକ୍ଷ ଟଙ୍କା କେଉଁଠୁ ଆଣିକି ଦିଅ, ମୋତେ ଲାଗିଲା ସତ ଯେପରି ଜଗନ୍ନାଥ କହୁଛନ୍ତି, ଯେମିତି ଧଳା କଳା ଘୋଡ଼ାରେ ସେ ଚାଞ୍ଚି ଅଭିଯାନ କରିଥିଲେ, ମୁଁ 10 ଲକ୍ଷ ଟଙ୍କା ପାଇଁ ବ୍ୟସ୍ତ ହଉଥିଲୁ ପରା, ନେଇ 9,90,000 ପଠେଇଛି ଭକ୍ତମାନଙ୍କ ମାଧ୍ୟମରେ, ଆଉ 10,000 ଟଙ୍କା ନିଜ ପକେଟରୁ ବାହାର କର, ମିଶେଇକି 10 ଲକ୍ଷ ଟଙ୍କା ନେଇ ଯାହା ଲଢ଼ିବା କଥା ଲଢ଼ିବି। ସେଇ ଅନୁଭବ ଥିବା ବ୍ୟକ୍ତିଟି କେବେ ଟଙ୍କାକୁ ରାଜନୀତିର ଏକମାତ୍ର ସମ୍ବଳ ବୋଲି ଭାବିବ ନାହିଁ। ତେଣୁ ଯୁବକମାନଙ୍କୁ ଯେତେବେଳେ ମୁଁ ଦେଖେ, ପ୍ରତିଦିନ ଆମ ଘରକୁ ଆସନ୍ତି ମୋଟରସାଇକେଲରେ, ବସନ୍ତି, ଗପ ଶୁଣନ୍ତି, ଯାହା କପେ ଯାଆନ୍ତି,
কিন্তু যেদিন আমি তাকে কহিবি যে আজ আমি গোটে মোটর সাইকেল রালি করিবা সেদিন তাঙ্কর টিকে কুন্তু কুন্তু হুয়ন্তু। সত যেপরি বর্ষ যাক তাঙ্ক মোটর সাইকেলটা পানিরে চালে মো রালি পাই পেট্রোল মাগে। কেউ যুব বন্ধু এই রয়্যাল এনফিল্ড মোটর সাইকেল দেখি তোমার এই মন যে তুম মোটর সাইকেলটা পেট্রোল চালুছে না পানিরে চালুছে। মো বেলকু পেট্রোল আর তুম বেলকু পানি সে 364 দিন তার নিজ পাই চালাউছে মোটর সাইকেল কু নিজ পেট্রোল নিজ দল পাই নিজ নেতা পাই এবং পরিবর্তন পাই তুমি গোটিয়ে দিন বি নিজ পেট্রোল সে মোটর সাইকেল চালাই পারিব না। এই কথা সমস্তকু চিন্তা করিবাকু পড়ে।